ମୋ ନାଁ ପ୍ରଭାସ ଚନ୍ଦ୍ର ପଣ୍ଡା। କଣ ହେଇଛି ଆପଣ ଆଜି ଗ୍ରାମବାସୀ ଏବଂ ଆପଣ ମଧ୍ୟ ବ୍ୟକ୍ତିଗତ ଭାବେ ଆସିକି ଥାନାରେ ଏକ ଦାବିପତ୍ର ଦେଇଛନ୍ତି ଏବଂ ଗଣିଆ ରାସ୍ତାକୁ ଅବରୋଧ କରିଛନ୍ତି, କଣ କାରଣ କଣ? କାରଣ ଏଇଆ କି ଯେ ଆମେ ଆଜ୍ଞା ଆମର ପିଲାମାନେ ଯେଉଁ ପ୍ରାଥମିକ ବିଦ୍ୟାଳୟ ପାଠ ପଢ଼ୁଛନ୍ତି ସେଇଟା ମାସ 1 ମାସ ହେଲା ବନ୍ଦ ଅଛି। ଆଜି ଯେତେବେଳେ ଆମେ ସେଇଟା ଯାଇକି ପରୀକ୍ଷା ଦେବାର ଥିଲା ପିଲାମାନଙ୍କର, ସ୍କୁଲରୁ ନୋଟିସ୍ ଆସିଲା ଯେ ପିଲା ଅଭିଭାବକ ଉଭୟ ଆସିକି ପରୀକ୍ଷା ଦେଇକି ଯିବେ। ପିଲାମାନେ ପରୀକ୍ଷା ଦେଇକି ଅଭିଭାବକ ରହିବେ, ପିଲା ପରୀକ୍ଷା ଦେଇକି ଯିବେ। ଆମେ ଯେତେବେଳେ ଆସିକି ପହଞ୍ଚିଲୁ ଆଜି ସକାଳୁ, ସେ ଯେଉଁମାନେ ବନ୍ଦ କରିଥିଲେ ସେମାନେ ଆସିକି ସେଇଠି ପହଞ୍ଚିକି ସୋଦାବନା କରିକି ଆଉ ଯେତେବେଳେ ଆମକୁ ବାଡ଼ିଆ ପାଇ ଉଠେଇଲେ, ଆମେ ତାଙ୍କୁ କହିଲୁ ଆଜି ଆପଣଙ୍କ ଗ୍ରାମରୁ ଅନେକ ପୁରୁଷ ଓ ମହିଳା ଆସିକି ଗଣିଆ ଥାନାରେ ଏକ ଦାବିପତ୍ର ଦେଇଥିଲେ ଏବଂ ରାସ୍ତା ରୋକ କରୁଛନ୍ତି, କଣ ଅସୁବିଧା ହେଇଛି? ମାସେ ପାଖାପାଖି ହବ ଆମର ବେଲପଡ଼ା ଗ୍ରାମର ଜଣେ ମଳିକ ସାହିର ଛୋଟ ଛୁଆ ଗୋଟେଙ୍କର ଦେହାନ୍ତ ହେଇଯାଇଥିଲା। ଆମେ ତ ସେଇ ପରିବାର ପ୍ରତି ସମ୍ବେଦନଶୀଳ ଅଛୁ। ସେଇଥିପାଇଁ ଆମର ବେଲପଡ଼ା ଗ୍ରାମର ସମସ୍ତ ଲୋକ ଅସଭ୍ୟ ନୁହନ୍ତି, ସଭ୍ୟ ମଣିଷ। ସେଇଥିପାଇଁ ମାସେ ହେଲା ତାଙ୍କ ସାଙ୍ଗରେ ବି ସାଥ ଦେଇକି କିଛି କହୁନଥିଲୁ। କିନ୍ତୁ ପିଲାଙ୍କର ଆଜି ପରୀକ୍ଷା ଯେଉଁ ଆଗକୁ ଅଛି, କୌଣସି ପ୍ରଶାସନ ନ ଶୁଣିବାରୁ ବେଲପଡ଼ା ଗ୍ରାମର କିଛି ଗାର୍ଡିଆନଙ୍କ ସହିତ ପିଲାମାନେ ଯାଇଥିଲେ ସ୍କୁଲକୁ। ସେଇ ମଳିକ ସାହିର କିଛି ସ୍ତ୍ରୀ ଲୋକ ଯାଇ ସ୍କୁଲରେ ଭଙ୍ଗାରୁଜା କରି ଟେକା ପଥର ଢେଲା ମାରି ପିଲାମାନଙ୍କୁ ଏବଂ ଅଭିଭାବକଙ୍କୁ ପୁଣି ମାରିଥିଲେ। ଆମ ଗ୍ରାମର ଜଣେ ପ୍ରଭାସ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ଅଭିଭାବକ, ସିଏ ସେଇ କିଛି ପ୍ରତିବାଦ କରିବାରୁ ବ୍ରାହ୍ମଣ ଲୋକ ଜଣେ ତାଙ୍କୁ ଗାଳିଗୁଲଜ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯୋଉଟାକି ସେ ସହି ନ ପାରିକି ଘରକୁ ତୁରନ୍ତ ପଳେଇ ଆସିଥିଲେ। ତାପରେ ମଳିକ ସାହିର କିଛି ସ୍ତ୍ରୀ ଲୋକ ଯାଇ ତାଙ୍କ ଘରେ ଟେକା ପଥର ଢେଲା ମାରି ତାଙ୍କ ସ୍ତ୍ରୀକୁ ବାହାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କୁ ବ୍ରାହ୍ମଣ ପିଲା ସିଏ ଗୋଟେ ତାଙ୍କ ଘୋଷାରି ଘୋଷାରି ସେ ମଳିକ ସାହିର ସ୍ତ୍ରୀ ଲୋକମାନେ ଗାଁ ଦାଣ୍ଡରେ ଚଲେଇ ନେଇଥିଲେ। ଆଉ ତାଠୁ ଅପମାନଜନକ ଆଉ କିଛି ନଥିଲା। ସେଇଥିପାଇଁ ଆମେ ଆଗକୁ ଆସି ରାଜରାସ୍ତାରେ ଓହ୍ଲେଇଛୁ। ଗାଁର ସମସ୍ତ ଲୋକ ବି ସେଇ ଗୋଟେ ଆମର ଦାବି ରହିଛି, ତାକୁ ନ୍ୟାୟ ମିଳିବ। ଯେଉଁ ସ୍ତ୍ରୀ ଲୋକମାନେ ତାକୁ ଗାଁ ଦାଣ୍ଡରେ ଚଲେଇ ନେଇଥିଲେ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଗାଁର ଯେଉଁ ସ୍କୁଲ ବନ୍ଦ ହେଇଛି ମାସେ ହେଲା, ଆମେ ଯେଉଁ ସମ୍ବେଦନଶୀଳ ଥିଲୁ ସେମାନେ ଆଜି ଆମର ମାନେ ଯେଉଁ ସୀମାର ପାର କରି ଯାଇଛନ୍ତି। ତେଣୁ ଆମେ ଚାହୁଁଛୁ ତୁରନ୍ତ କାଲି ସ୍କୁଲ ଖୋଲା ଯାଉ, ସେଇଟା ଆମର ଅଛି ଦାବି। ନିଶ୍ଚିତ, କାହିଁକି ଗାଁରେ ମାନେ ଗୋଟେ 50-100 ପରିବାର ପିଲାମାନେ ମାସେ ହେଲେ ଗାଁରେ ବୁଲୁଛନ୍ତି ପାଠ ଛାଟ ନ ପଢିକି, ତାଙ୍କର ଭବିଷ୍ୟତ ଦେଖିବାକୁ ପଡିବ। ଗୋଟେ ପିଲା ହେଇଛି ଗୋଟେ ପରିବାରକୁ ଆମେ ବି ଦୁଃଖ ପ୍ରକାଶ କରୁଛୁ, ହେଇଛି ତାର ତଦନ୍ତ ପୁଲିସ ତଦନ୍ତ କରିକି ତାକୁ ଉଚିତ ନ୍ୟାୟ ସେ ପରିବାରକୁ ଦଉ, ଆମର ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଗୋଟେ ଗାଁରେ ଯୋଉ ସ୍କୁଲଟା ରହିଛି ଏତେ ଦିନ ଧରି ବନ୍ଦ ହୋଇଛି। କୁମାର ସାହୁ, ବେଲପଡ଼ା ପାଟଣା। କଣ କହିବେ ଆପଣ ଆଜି ବର୍ତ୍ତମାନ ଥାନାରେ ଦାୟିତ୍ୱ ଦେଲେ ଏବଂ ଗଣିଆ ଦଶପଲ୍ଲା ଗଣିଆ କୁଚିର ରାସ୍ତା କରିଛନ୍ତି, କଣ ଆପଣ ଦାବି ଅଛି? ଆଜ୍ଞା ଦେଖନ୍ତୁ, ଗୋଟେ ଏବେ ଗତ କିଛି ଦିନ ପରେ ଜାଣିଥିବେ ଗୋଟେ ପିଲା ମରିଯାଇଛନ୍ତି। ସେ ସ୍କୁଲ ହେଲା ଯାହା ହେଲା କିଛି ଅସୁବିଧା ନାହିଁ, ସ୍କୁଲ ବର୍ତ୍ତମାନ ବନ୍ଦ ହେଇଛି। ଯେହେତୁ ଛୋଟ ପିଲା ଆଜି ପରୀକ୍ଷା ତାଙ୍କର, ସକାଳୁ ପିଲା ପରୀକ୍ଷା ଦେବାକୁ ଏପଟେ ହାଇସ୍କୁଲରେ ମାନେ କରିଥିଲେ ପରୀକ୍ଷା ଦେବା ପାଇଁ। ସେଠି ପରୀକ୍ଷା ଯେତେବେଳେ ଦେବାକୁ ପିଲା ଯାଇଛନ୍ତି, ସେଠି ତାଙ୍କର ଯେଉଁ ଲେଡ଼ିଜ୍ ସବୁ ଆସିକି ପୁରା ହଙ୍ଗାମା କରିଛନ୍ତି। ସ୍କୁଲ ଫୁଲ୍ ଟେବୁଲ ଫେବୁଲ ବାଡ଼େଇକି ହଙ୍ଗାମା କରିଛନ୍ତି। ଆମର ଜଣେ ବ୍ରାହ୍ମଣ ହେବେ, ତାଙ୍କ ଝିଅ ସେଠି ପରୀକ୍ଷା ଦେବାକୁ ଯାଇଥିଲେ। ସିଏ ସେଠି ଯାଇକି ଯେତେବେଳେ କହିଲେ କାହିଁ ପରୀକ୍ଷା ଦେଇପାରିବେନି, ଆମ ଭବିଷ୍ୟତ, ସିଏ ତାଙ୍କୁ ମାନେ ଏମିତି ଆଜ୍ଞା ଭାଷାରେ କହିଛନ୍ତି, ହେରା କାନରେ ଶୁଣି ହେବନି। ତାପରେ ସିଏ ଏଠୁ ବ୍ରାହ୍ମଣ ପିଲା ପଳେଇ ଆସିଲେ। ସେମାନେ ତାପରେ କ'ଣ ତାଙ୍କ ରାଗ ହେଲା, ସିଏ ବି ପଛେ ପଛେ ଆସିକି ତାଙ୍କ ଘର ଭିତରେ ପଶିକି ଭିଡ଼ା ଭିଡ଼ି ଓଟରେ କରିକି ତାଙ୍କ ଫ୍ୟାମିଲିକି ପୁରା ମାନେ ଆଜ୍ଞା କହିଲେ ଦୁଃଖ ଲାଗୁଛି ଆଜ୍ଞା। ଯେତିକି କଷ୍ଟ ଲାଗୁଛି ସେତିକି ମାନେ କ'ଣ ଏଇନା ହେଇଯାଉଛି। କିନ୍ତୁ ଆମର ଆଜ୍ଞା ନ୍ୟାୟ ଦରକାର ଆଜ୍ଞା। ଆମର ସ୍କୁଲ ଖୋଲା ଯାଉ, ବ୍ରାହ୍ମଣକୁ ଯେହେତୁ ଶୋଧିଛନ୍ତି, ଯେଉଁମାନେ ଶୋଧିଛନ୍ତି ସେମାନଙ୍କୁ ମାନେ ଯଥାଶୀଘ୍ର ଆରେଷ୍ଟ କରାଯାଉ। ଭିଡ଼ା ଭିଡ଼ି କରିଛନ୍ତି ଆଜ୍ଞା, ଏଇଟା ତାଙ୍କ ଘରେ ବି ବାଡ଼େଇଛନ୍ତି। ଆମର ଆଜ୍ଞା ଗୋଟେ ଜିନିଷ, ସ୍କୁଲ ଖୋଲା ଯାଉ, ଆଉ ଆମର ତାଙ୍କୁ ନ୍ୟାୟ ମିଳୁ, ମାନେ ଯେଉଁ ପ୍ରକାର ଭାଷା ଆଜ୍ଞା ଶୁଣିପାରିବେ। ଆଉ ଗୋଟେ କଥା, ଘଟଣାସ୍ଥଳରେ ଗଣିଆ ଥାନା ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ, କିଛି ସମସ୍ୟାର ସମାଧାନ ସକାଳେ ମଳିକ ସାହିର ସ୍ତ୍ରୀ ଲୋକମାନେ ଆସିକି ସେ ଭାଇନାଙ୍କୁ ଦାଣ୍ଡ ପଟୁ ଭିଡ଼ି ଭିଡ଼ି ନେଉଥିଲେ ଯେ ଆମେ ଦେଖିଲୁ। ଆମ ଶାଶୁ ଯାଇକି ତାଙ୍କୁ ଧରିଲେ, କହିଲେ ପୁଅ କ'ଣ ପାଇଁ, ସେ ଶାଶୁଙ୍କୁ ଦେଖିକି ରହିଗଲେ। ତାଙ୍କୁ ଦେଖି ରହିଗଲା ପରେ ଆମ ଶାଶୁଙ୍କୁ ତାଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ଆଉ କହିଲେ ତୁ କେସ୍ ପାଟି ଫିଟେଇବାକୁ, ତତେ କେସ୍ କହୁଛୁ ବୋଲି। ସେଠୁ ଶାଶୁ ଆମର ଅଟକି ଗଲେ, ଗାଳି ଗୁଲଜ ବି କଲେ, ବହୁତ ଖରାପ ଭାଷାରେ ଅଭଦ୍ର ଭାଷାରେ। ସେ କାରଣ କ'ଣ, ଗାଳି କ'ଣ ପାଇଁ? କାରଣ ସ୍କୁଲକୁ କ'ଣ ଏମିତି ସ୍କୁଲ ଖୋଲିଲା, ଯୋଉ ପିଲାମାନେ ଯାଉଥିଲେ ସବୁ ପାଠ ପଢିବା ଲାଗି, ସେଇଥିଲାଗି ପାଟିତୁଣ୍ଡ ହୋଇଛନ୍ତି। ତାପରେ ଏଇନୁ ମୁଁ ଏଇଠି ପୋଲିସ କହୁଛନ୍ତି ନା, ଆଉ ଯୋଉ ଆପଣଙ୍କ ହାତରେ କ'ଣ ବାଡ଼ି ନଥିଲା? ଆପଣ ସେମାନେ ଯଦି ବାଡ଼ି ନେଇକି ଜଣକୁ ତଡ଼ିକି ଆଣିପାରିଲେ, ତାହେଲେ ଆପଣଙ୍କ ହାତରେ ବାଡ଼ି ନଥିଲା? ଯଦି ଆମ ହାତରେ ବାଡ଼ି ଥାନ୍ତା, ତାହେଲେ ସରକାର କ'ଣ ପାଇଁ ପୋଲିସ ମାନଙ୍କୁ ବାଡ଼ି ଦେଇଛନ୍ତି ଆଉ ବର୍ଦ୍ଦି ଦେଇଛନ୍ତି? ମତେ ସେଇଟା ହିଁ ହଉଛି କଥା।
ଆମେ କ'ଣ ପାଟିତୁଣ୍ଡ କରିକି ଗାଳି ଗୁଲଜ କରିସାରିଥିଲା ପରେ ଯାଇକି ଯୋଉ ପୋଲିସ ପହଞ୍ଚିଥାନ୍ତେ। ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ଆମକୁ ନ୍ୟାୟ ମିଳୁ, ପିଲାମାନେ କେମିତି ସୁରୁଖୁରୁରେ ପାଠ ପଢନ୍ତୁ।